ଦେଖନ୍ତୁ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଯେଉଁ ଆଦର୍ଶ ବିଦ୍ୟାଳୟ ପରିକଳ୍ପନା କରିଥିଲେ ତାହା ବର୍ତ୍ତମାନ ଏଠି ଫେଲ୍ ମାରିଛି। ତାହାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ଏଠି କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି ଯେଉଁମାନେ କି ଗଛ ମୂଳେ ପାଠ ପଢ଼ୁଛନ୍ତି ଏବଂ ଦେଖିପାରୁଥିବେ ଦୃଶ୍ୟ ଗୋଟେ ଚାକୁଣ୍ଡା ଗଛ ମୂଳେ। ଏଇ ହେଉଛି ବେରବାଇ ଉଚ୍ଚ ବିଦ୍ୟାଳୟର ପରିସର ଭିତରେ ଥିବା ଗୋଟେ ଚାକୁଣ୍ଡା ଗଛ, ତା ମୂଳରେ ପିଲାମାନେ ବସିଛନ୍ତି। ଏବଂ ଆଉ ଦୃଶ୍ୟ ଦେଖିବାକୁ ଚାହୁଁଛି, କିଛି ଅଭିଭାବକମାନେ ଏଠି ମଧ୍ୟ ଅଛନ୍ତି, କିଛି ମହିଳା କିଛି ପୁରୁଷ ଅଛନ୍ତି ଯେଉଁମାନଙ୍କର ପିଲାମାନେ ଏ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଏଠି ରହିଛନ୍ତି। କ'ଣ ପାଇଁକି ଏଠି ଏମାନେ ଆସି ରହିଛନ୍ତି ଏବଂ କାହିଁକି ଅପେକ୍ଷା କରିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ବା କ'ଣ ସମସ୍ୟା ଭିତରେ ବୁଝିବା। ଆଜ୍ଞା, କ'ଣ ସମସ୍ୟା ରହିଛି ଆଦର୍ଶ ଯେଉଁ ବିଦ୍ୟାଳୟ ଉପରେ? ଆମର ଏ ସ୍କୁଲରେ ବେରବାଇ ଆଦର୍ଶର ଯେହେତୁ ନିଜସ୍ୱ ଗୃହ ନାହିଁ, ଏଠି ଆମେ ବେରବାଇ ହାଇସ୍କୁଲରେ ପିଲା ପାଠ ପଢ଼ୁଥିଲେ। ବର୍ତ୍ତମାନ କ୍ଲାସ୍ 6 ଆଉ 7ର ପିଲା ଏଠି ପାଠ ପଢ଼ୁଛନ୍ତି। 7 ପାଇଁ ସେମାନେ 2ଟା ରୁମ୍ ଦେଇଥିଲେ, କିନ୍ତୁ ଗତକାଲି ପ୍ରାଇମେରୀବାଲା ଆସିକରି ସେମାନେ କହିଲେ ଯେ ନାଇଁ, ଆମ ପିଲା ପଢ଼ିବେ, ତୁମେ ତାଙ୍କୁ ଗୋଟେ ରୁମ୍ରେ ବସାଅ। ତେଣୁ କାଲି ଗୋଟେ ରୁମ୍ରେ ବସିବା ଦ୍ୱାରା ପିଲା ମଧ୍ୟ ବହୁତ ବେହୋସ ହେଲେ, ଯେହେତୁ ତେଣୁ ଜାଣିକି ସେମାନେ ଗଛ ତଳେ ବସିକି ପାଠ ପିଲାମାନେ ବେହୋସ ହେଲେ, ଅଣନିଶ୍ୱାସ ହେଇକି ବେହୋସ ହେଇଗଲେ ଗତକାଲି ହେଇଥିଲା। ଆଜି ମଧ୍ୟ ଆମେ ଆସିଥିଲୁ ଏହାର ପ୍ରତିବାଦ କରିବା ପାଇଁ। ଆମ ଫ୍ରଣ୍ଟରେ ମଧ୍ୟ ପିଲା କିଛି ଆସିଛନ୍ତି, ଏଇ କାମ ମଧ୍ୟ ବିଓ ଅଛନ୍ତି, ବିଓ ଦେଖିଛନ୍ତି, ବିଡ଼ିଓ ସାର୍ ବି ଥିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ଥିଲେ, ଏଇଟା ସମସ୍ତେ ଦେଖିଛନ୍ତି। ତାର ପାଞ୍ଚ ଛଅଟା ପିଲା ଅଣନିଶ୍ୱାସ ହେଇଯାଇଛନ୍ତି, ଯେଉଁଟା ତା'ର ପ୍ରତିବାଦ କରି ଆମେ ତା'ର ଗୋଟେ ସଲ୍ୟୁସନ୍ କରିବା ପାଇଁ ଦାବି ଜଣେଇଛୁ। ତାର ବିକଳ୍ପ କ'ଣ ହେଇପାରିବ, 2-3ଟା ପ୍ରସ୍ତାବ ଆମକୁ ଦେଇଛନ୍ତି, ସେଇଟା ଜଣାପଡ଼ିବ ଯେ ବର୍ତ୍ତମାନ କ'ଣ କରାଯିବ। ଟିକେ ପ୍ରତିକ୍ରିୟା, ଯେଉଁ ପିଲାଟି ବେହୋସ ହୋଇଥିଲା ସେ ପିଲା କିଏ ଅଛନ୍ତି? ବେହୋସ ହୋଇଥିବା ପିଲା କିଏ ଅଛନ୍ତି? ହଁ, ଟିକେ ଆଗକୁ ଆସିବେ ଟିକେ। ହଁ, କ'ଣ ହେଲା ଆପଣ କେଉଁଠୁ କେତେବେଳେ ଆସିଲେ, କେତେବେଳେ ସ୍କୁଲରେ ପହଞ୍ଚିଲେ, କ'ଣ ଅସୁବିଧା ହେଲା? 10ଟାରେ ଆସିଲେ ପ୍ରାର୍ଥନା କଲୁ, ତାପରେ ରୁମ୍ ଗଲା ଆସିକି ପ୍ରେଜେଣ୍ଟ ବୋଇଲା, ତାପରେ ଅଣନିଶ୍ୱାସ ହେଇଗଲେ ଠେଲି ଗଲେ, ବ୍ୟାଗ୍ ଥୋଇବାକୁ ଜାଗା ନାହିଁ, ବହି ଥୋଇବାକୁ ଜାଗା ନାହିଁ, ଅଣନିଶ୍ୱାସ ହେଇକି ବସିଗଲେ। ଏବେ ଏଠି କେତେ ଦିନ ହେଲା ବସି ପାଠ ପଢ଼ୁଛ ଗଛ ମୂଳେ? 2 ଦିନ ହେଲେ। ଏଠି ସବୁ ଅସୁବିଧା କ'ଣ ହେଉଛି? ଗରମ ଲାଗୁଛି ଆଉ ବହିପତ୍ର ଥୋଇବାକୁ ଜାଗା ହେଉନି। ତମେ ବି ବେହୋସ ହୋଇଥିଲ କେତେବେଳେ? ବେହୋସ ଆଣିଥିଲେ, ମୁଣ୍ଡ ବୁଲେଇଲା, ଆମେ ଆମକୁ କହିଲେ, ତାପରେ ଅଫିସ ରୁମ୍କୁ ଗଲେ ସେ ORS ପାଣି କହିଲେ। ଦେଖନ୍ତୁ, ସରକାର ଯେଉଁ ଶିକ୍ଷାର ବ୍ୟବସ୍ଥା ଆଣିବା ପାଇଁ, ଶିକ୍ଷାର ସୁଧାର ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ ପରିକଳ୍ପନା, ଏ ପିଲାମାନଙ୍କର ଯେଉଁ ନିଜେ ନିଜେ କହୁଛନ୍ତି, ଯେଉଁମାନେ ପିଲା ଜଣେ ବେହୋସ ହୋଇଛନ୍ତି, ଜଣଙ୍କର ମୁଣ୍ଡ ବୁଲାଉଛି, ଇଏ ଏଭଳି ଚିତ୍ର ଆପଣ ଦେଖିବାକୁ ମିଳୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଯିଏ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ପ୍ରତି ନେବା, ଏ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା, ଆଉ କେମିତି ଦେଖୁଛନ୍ତି? ସରକାରଙ୍କ ବ୍ୟବସ୍ଥା ଏଠି ଫେଲ୍ ମାରିଛି। ଆଉ କାଲି 180 ପିଲାଙ୍କୁ ଯୋଡ଼ିଏ ରୁମ୍ରେ ଖୁନ୍ଦେଇ ଦେଇଛନ୍ତି ପିଲାମାନେ, ଅଣନିଶ୍ୱାସ ହେଇକିରି, ତା ଦେହରେ ବେହୋସ, ଆଜବେଷ୍ଟ ଘର, ଫ୍ୟାନ୍ ନାହିଁ। ଇଏ ଆଦର୍ଶ ସ୍କୁଲ କାହିଁ ଖୋଲିଛନ୍ତି, ବନ୍ଦ କରିଦିଅନ୍ତୁ। ଯଦି ୟାଙ୍କର ଭିତ୍ତିଭୂମି ଠିକ୍ ନାହିଁ, କାହିଁକି ଖୋଲିଛନ୍ତି? ପିଲାଙ୍କ ଆମେ ମାରିବୁ? କାଲି ଆଣିକିରି ଘଡ଼ଘଡ଼ି ଚଡ଼ଚଡ଼ି ଏଠି ବର୍ଷାରେ ବସେଇଛନ୍ତି, ଘଡ଼ଘଡ଼ି ପଡ଼ୁଛି। ଆମକୁ ପିଲା ଯେତେବେଳେ ଯାଇକିରି କହିଲେ, ଆମେ ଗୋଟେ ପିଲାକୁ ପାଳିବା ପାଇଁ କେତେ 3000 ଟଙ୍କା ମାସକୁ ଖର୍ଚ୍ଚ କରୁଛୁ, 2000 ଟଙ୍କା ଅଟୋରେ ଦେବୁ, 1000 ଟଙ୍କା ଆମେ ଦେବୁ କୋଚିଂ ଫିସ୍। ପାଠପଢ଼ା ତ ଛାଡ଼, ଯେଉଁ ଟିଚର୍ମାନେ ପଢ଼ାଉଛନ୍ତି ଆମେ ସେଥିରେ ସାଟିସ୍ଫାଏ ନୁହଁ, ସେଥିପାଇଁ ଆମେ ଟିଉସନ୍ ଦେଇଛୁ। ତା'ପରେ 3000 ଟଙ୍କା ଖର୍ଚ୍ଚ କରିକି ପିଲାଙ୍କୁ ମାରିବୁ? ଇଏ ଧର ଗୋଟେ ପିଲା ଆମର ମରିଗଲା କାଲି ବେହୋସ ହେଇକି ଚଡ଼ଚଡ଼ି ପଡ଼ିକିରି, ଇଏ କହିବେ ସରି ଆମକୁ 5 ଲକ୍ଷ ଟଙ୍କା ଦେଇଥିବ, ଆମେ ପିଲାଙ୍କୁ ଫେରେଇ ଦେବେ କି? କାଲି ଡାଳଟା ପଡ଼ିଯିବ, ସମବାଳି ପଡ଼ିଯିବ, ଏଠୁ କି ପକ୍ଷୀ ହଗିବେ, କହିବି ଏଇ ପରିସ୍ଥିତିରେ ପିଲା ପାଠ ପଢ଼ିବେ? କାଲି ବିଓଙ୍କୁ ମୁଁ କଣ୍ଟାକ୍ଟ କରୁଛି, ବିଓ ଉଠାଉନାହାନ୍ତି, ଡିଓଙ୍କୁ କଣ୍ଟାକ୍ଟ କରୁଛି, ଡିଓ ଉଠାଉନାହାନ୍ତି, କ'ଣ ଏଇ ପରିସ୍ଥିତି? ପିଲାଙ୍କୁ ଯଦି ପାଠ ନ ପଢ଼ିବେ ତାହେଲେ ସ୍କୁଲ ବନ୍ଦ କରିଦିଅନ୍ତୁ, ଆମେ ଯେମିତି ପଢ଼ାଉଥିଲୁ ସେମିତି ପଢ଼ାଇବୁ। ଆଜି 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 ବିଡ଼ୁ ଆସିଥିଲେ, କ'ଣ ଏଇଟା ଆଲୋଚନା ତାଙ୍କ ସହିତ ହେଲା? ବିଡ଼ୁଙ୍କ ସାଙ୍ଗରେ ଆମର କିଛି, ସିଏ ଯାହା କହିଲେ ଆମକୁ କିଛି ସାଟିସ୍ଫାଏ ଲାଗିଲାନି। କହୁଛନ୍ତି ଡେଲାଙ୍ଗ କଲେଜ, କଲେଜରେ ପିଲା ବଡ଼ ପିଲା ପାଠ ପଢ଼ିବେ, ସେଠି କେମିତି ଫାଜିଲା ମିଳିବ, ସେଠି ଆମେ ସପ୍ତମ ପିଲାଙ୍କୁ, ଷଷ୍ଠ ସପ୍ତମ ପିଲାଙ୍କୁ ସେଠି ଛୋଟ ପିଲାଙ୍କୁ ପଢ଼ାଇବୁ, ତାଙ୍କ ପରିବେଶରେ ଏମାନଙ୍କୁ ପାଠ ପଢ଼ିବେ? ପୁଣି କହୁଛନ୍ତି ସେଠି ମହତାବ, ମହତାବରେ ରୁମ୍ ନାହିଁ, ଆମେ ଆଗରୁ ଜାଣିଛୁ ମହତାବରେ ରୁମ୍ ନାହିଁ, ମହତାବ ଛାଡ଼ିବୁ ଆମେ ପିଲା, ଆମର ମ୍ୟାକ୍ସିମମ୍ ପିଲା ଏପଟୁ, ସେପଟୁ ପିଲା ବେଶୀ ନାହାନ୍ତି, ଆମେ ସେଠି ଯିବୁ ପଢ଼େଇବାକୁ? ଆମର ବ୍ୟବସ୍ଥା କରାଯାଉ, ଆମେ ଅଶୋକ ସେଠି ଗୋଟେ କଲ୍ୟାଣୀ ମଣ୍ଡପ ଅଛି, ମୋର ମନେ ପଡ଼ୁନି, ସେ ବିଜୟ କଲ୍ୟାଣୀ ମଣ୍ଡପ, ସେଠି ସିଏ କହୁଛନ୍ତି ଯେ ମୁଁ ରୁମ୍ ଦେବି, ଆଉ ସିଏ ସେଥିରୁ ବିଡ଼ିଓ କି କଲେକ୍ଟର ରାଜି ନୁହନ୍ତି ପଢ଼େଇବା ପାଇଁ। ଆଚ୍ଛା, ଆପଣ ଏଇ ଯେଉଁ କଲ୍ୟାଣୀ ମଣ୍ଡପରେ ପାଠ ପଢ଼ିବା କଥା କହୁଛନ୍ତି, ସେ ତ ଭଡ଼ାରେ ଚାଲିବ, ସରକାର ତ ଭଡ଼ା ଦେବେ, କେମିତି ଦେଖୁଛନ୍ତି? ମୋ ପୁଅ ଆଜି ବେହୋସ ହୋଇଯାଇଛି, ମୁଁ ତାକୁ ଡେଲି ଆଣିକି ସ୍କୁଲରେ ଛାଡ଼ିକି ଯାଉଛି, ପିଲାଙ୍କୁ କାହା ଦାୟିତ୍ୱ ଛାଡ଼ିବ? ଯା ସାର୍ମାନଙ୍କ ଡ୍ୟୁଟିରେ ସେଠି ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, ପିଲା ଯାଇକି ବାହାରେ ପାସ୍ ହେଉଛନ୍ତି, ଗଛ ମୂଳେ ଉଠାଉଛନ୍ତି, ଯଦି ପିଲାଙ୍କୁ ଗୋଟେ ସାପ କାମୁଡ଼ି ଦେବ, କାଲି ଘଡ଼ଘଡ଼ି ବିଜୁଳିରେ ପିଲା ବସ୍ତାରେ ତାଙ୍କ ବ୍ୟାଗ୍ ଓଦାଯାଇଛି, ଡ୍ରେସ୍ ଓଦାଯାଇଛି, ପ୍ରାୟ ପିଲାଙ୍କର ଦେହ ଖରାପ ହେଉଛି, ଖାଇବାର ସୁବିଧା ନାହିଁ, ପିଲା ଖରାରେ ବସି ଖାଉଛନ୍ତି, ବର୍ଷାରେ ବସିକିରି ମାନେ ଓଦା ହେଇକିରି ବି ପାଣି ବସିଯାଉଛି ଭାତରେ, ସେ ଭାତ ଥାଳି ବି ପିଲା ଖାଉଛନ୍ତି ବାଧ୍ୟରେ, ଯଦି ସୁବିଧା ନାହିଁ ତାହେଲେ ଆମେ କାହିଁ ପିଲାଙ୍କୁ ଛାଡ଼ିବୁ? ଆମେ ପିଲାଙ୍କୁ ଆମେ ଛାଡ଼ିବୁନୁ, ରଖିଦେବୁ। ଦେଖୁଥିଲେ ଆଉ ଜଣେ ଅଭିଭାବକଙ୍କ ପ୍ରତିକ୍ରିୟା ନେବା,
ଭାଇ କେମିତି ଦେଖୁଛନ୍ତି ଏ ଯେଉଁ ଶିକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ସରକାରଙ୍କ ତତ୍ତ୍ୱାବଧାନ ଟୋଟାଲ ନାହିଁ, କାହିଁକି ନା 2 ବର୍ଷ ହେଲା ଷଷ୍ଠରେ ତୁମେ ଏଠି ପିଲାଙ୍କୁ ଗୋଟେ ହାଇସ୍କୁଲ ଅଣ୍ଡରରେ ରଖିଲ, ପୁଣି ସପ୍ତମରେ ତାଙ୍କର କାପାସିଟି ନାହିଁ, ସପ୍ତମ ପିଲାଙ୍କୁ ତା ଦେହରେ ଖୁନ୍ଦେଇଲ, ତ ସପ୍ତମ ପିଲା ଟୋଟାଲ ତଳେ ବସେଇଛନ୍ତି, ମାନେ ପିଲାମାନେ ବେହୋସ ହୋଇଯାଉଛନ୍ତି, ଏଠି ଗଛ ମୂଳେ ପିଲାମାନେ ବସୁଛନ୍ତି, ସେଠି ଗୋଟେ ହାଇସ୍କୁଲ ପିଲାମାନେ ଚେୟାରରେ ବସିବେ, ଆମ ଆଦର୍ଶ ପିଲାମାନେ ତଳେ ବସିବେ, ତାଙ୍କ ମେଣ୍ଟାଲ କଣ୍ଡିସନ କ'ଣ ରହିବ? ମାନସିକ ସ୍ତରରେ ଦୁର୍ବଳ ପିଲାମାନେ ଆସିକି ତଳେ ବସିକି ବେହୋସ ହେଉଛନ୍ତି, ଏଠି କ'ଣ ଶିକ୍ଷା ବ୍ୟବସ୍ଥାରେ କ'ଣ ସରକାରଙ୍କର କ'ଣ ତତ୍ତ୍ୱାବଧାନ ଅଛି? କ'ଣ ସରକାରଙ୍କ ତତ୍ତ୍ୱାବଧାନ ନାହିଁ ଆପଣ ଯେଉଁ ବିଲ୍ଡିଂ ତିଆରି ଚାଲିଛି? ଆଜ୍ଞା, ବିଲ୍ଡିଂ ଟୋଟାଲ ତା'ର ଡ୍ୟୁ ଡେଟ୍ ପଳେଇଛି, ମାନେ କଣ୍ଟ୍ରାକ୍ଟର ଯେତିକି ଯେ ଏଗ୍ରିମେଣ୍ଟ କରିଥିଲା ତା ଡେଟ୍ ପଳେଇଛି, ବର୍ତ୍ତମାନ ସେ ଛାତ ପଡ଼ିନି, ହଷ୍ଟେଲରେ କ'ଣ ଗୋଟେ ଯୋଡ଼ିଏ ଛାତ ପଡ଼ିଛି, 8 ଦିନ ଭିତରେ ତା'ର କ'ଣ ସେଇଟା ଫଲ୍ସଟା କରାହେଇଛି, ତା ସେଣ୍ଟ୍ରିଂଟା କରାହେଇଛି, ତା'ପରେ ଯାହା ଛାତର ଅବସ୍ଥା ଯାହା ହେବ ସରକାରଙ୍କ ତତ୍ତ୍ୱାବଧାନ ଯାହା, ତା'ପରେ ସରକାରଙ୍କ ତରଫରୁ କିଏ ସେଠି ତତ୍ତ୍ୱାବଧାନ କିଏ କରୁଛି? ଲୋକାଲ ରୋଡ଼ରେ ସେ ଗୋଟେ ଆପଣଙ୍କ ଦାବି କ'ଣ ରହିଛି? ଆମ ଦାବି ରହିଛି କୌଣସି ପ୍ରକାର ପିଲାମାନେ ସୁରକ୍ଷାରେ କେମିତି ପାଠ ପଢ଼ିବେ, ସେଇଟା ହେଉଛି ଆମର ମୁଖ୍ୟ ଦାବି। ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଶୁଣିଲେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳିଆ ସମସ୍ୟା ରହିଛି ଏଠି ଆଦର୍ଶ ସ୍କୁଲ ଯେଉଁ ସରକାର ଯେଉଁ ଆଣିଥିଲେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁକି, କିନ୍ତୁ ତା'ର ବାସ୍ତବତା ଆପଣ ଦେଖିଲେ, କିନ୍ତୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ତତ୍ପର ହୋଇ ଏର ଯେଉଁ ସମସ୍ୟା ସମାଧାନ କରିବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ା ଅର୍ବସ ନ୍ୟୁଜ୍।